ଗଣପର୍ବ ନୂଆଖାଇ ପାଇଁ ବହକୁଛି ପଶ୍ଚିମ ଓଡ଼ିଶା ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ ଘରେ ଏକାଠି ହୋଇ ପରିବାର ସହ ନବାନ ଖାଇବାର ପରମ୍ପରା ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କ ଉଲ୍ଲେଖନୀୟ ଉଦ୍ୟମ ଓ ରାଷ୍ଟ୍ର ନିର୍ମାଣରେ ଯୋଗଦାନକୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା ବି ଜଣାଇଲେ ଶୁଭେଚ୍ଛା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଜୁହାର ରାଜ୍ୟରେ 24 ଘଣ୍ଟାରେ 630 ପଜିଟିଭ 18 ବର୍ଷରୁ କମ୍ ବର୍ଗରେ 116 ଆକ୍ରାନ୍ତ ଖୋର୍ଦ୍ଧାରୁ ସର୍ବାଧିକ 221 ଚିହ୍ନଟ ପୁଣି 8 ଜୀବନ ନେଲା କରୋନା ବନ୍ଧାଲେ ଫେସବୁକ୍ କୁଇନ୍ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଠକୁଥିଲେ ପ୍ରେମ ଜାଲରେ ଫସାଇ ଲୁଟିଥିଲେ ଟଙ୍କା 60,000 ଟଙ୍କା ସହ ମୋବାଇଲ ଏଟିଏମ୍ କାର୍ଡ ଜବତ କଟକିଆଙ୍କ ଭାବବେଗ ଆଗରେ ମୁଣ୍ଡ ନୁଆଇଲେ ବିଜେଡି ନେତା ମୂର୍ତ୍ତି ଉଚ୍ଚତା ନେଇ ସରକାରଙ୍କୁ ବୁଝାଇବାରେ ବିଫଳ ହୋଇଥିବା କହିଲେ ବାଙ୍କୀର ପୂର୍ବତନ ବିଧାୟକ ପୁନର୍ବାର ସରକାରଙ୍କୁ କରିବେ ଅନୁରୋଧ କଟକିଆଙ୍କ ଭାବବେଗ ସହିତ ଜଡ଼ିତ ପରମ୍ପରାକୁ ବୁଝିନଥିବା ଲୋକ କରିଛନ୍ତି କି ନିଷ୍ପତ୍ତି ଆଜି ଅହମ୍ମଦାବାଦ ସର୍ଦ୍ଦାରଧାମ ଭବନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ଭିସି ଯୋଗେ କନ୍ୟା ଛାତ୍ରାଳୟର ହେବ ଭୂମି ପୂଜନ ଉପସ୍ଥିତ ରହିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସମାଜର ଦୁର୍ବଳ ବର୍ଗର ଉନ୍ନତି ଦିଗରେ କାର୍ଯ୍ୟ କରୁଛି ସର୍ଦ୍ଦାରଧାମ ଏବଂ ପୁଅକୁ ହରାଇବା ପରେ ମାଙ୍କୁ ଅସମ୍ମାନ କୁଜଙ୍ଗ ପୋଲିସ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ ଚିକିତ୍ସା ନ ପାଇ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତଙ୍କ ମାଙ୍କୁ ପ୍ରଶ୍ନ କିଏ ସେହି ପୋଲିସ ବାବୁ